କଳାକାରର ରୌପ୍ୟ ଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ପାଇଁ ପ୍ରସ୍ତୁତି। ଶ୍ରେଷ୍ଠ ଶିଶୁ କଳାକାରଙ୍କୁ ମିଳିବ ମେଧାବୃତ୍ତି। ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ କଳାକାର ଚଳିତ ବର୍ଷ ଅକ୍ଟୋବର ମାସ 17 ତାରିଖରୁ 27 ତାରିଖ ମଧ୍ୟରେ 3ଟି ପର୍ଯ୍ୟାୟରେ ରୌପ୍ୟ ଜୟନ୍ତୀ ଓ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ପାଳନ କରିବ। ଏଥିରେ ରାଜ୍ୟର 35ଟି ଜିଲ୍ଲାର ବିଦ୍ୟାଳୟର ଶିଶୁ କଳାକାରମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା 24 ତାରିଖରୁ 26 ତାରିଖରେ ଏକକ ଅଭିନୟ ପ୍ରତିଯୋଗିତାର ସ୍କ୍ରିନିଂ କରାଯିବ। ସେହିପରି ସେପ୍ଟେମ୍ବର ମାସ 24 ତାରିଖରୁ 27 ତାରିଖ ମଧ୍ୟରେ ଓଡ଼ିଶୀ, ସମ୍ବଲପୁରୀ ଏବଂ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ ବୋଲି ବୁଧବାର ଦିନ ସହରର ମଲ୍ଲିକାସପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାକାରର ସଭାପତି ସୁରଞ୍ଜନ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହାସହ ନିୟମିତ ଦର୍ଶକଙ୍କୁ ମଧ୍ୟ ପୁରସ୍କୃତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଏକକ ଅଭିନୟରେ ଶ୍ରେଷ୍ଠ 3 ଜଣ ଶିଶୁ କଳାକାରଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ। ପ୍ରଥମ କଳାକାରଙ୍କୁ ବର୍ଷକୁ 12,000 ଟଙ୍କା, ଦ୍ୱିତୀୟ କଳାକାରଙ୍କୁ 9,000 ଟଙ୍କା ଏବଂ ତୃତୀୟ କଳାକାରଙ୍କୁ 6,000 ଟଙ୍କାର ଚେକ୍ ପ୍ରଦାନ କରାଯିବ ବୋଲି ନାଟ୍ୟାନୁଷ୍ଠାନର ସଭାପତି ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏ ବର୍ଷ କଳାକାର ନାଟ୍ୟ ସଂସ୍ଥା 35 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ଆମର ଯେଉଁ ଷ୍ଟାର କାର୍ଯ୍ୟକ୍ରମ ଯେଉଁଟା କୁହାଯାଏ ସେଟା ହେଉଛି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ, ତାର ରୌପ୍ୟ ଜୟନ୍ତୀ ପାଳନ କରାଯାଉ। ତା ସିଏ ଆଜି ସେଇ କାର୍ଯ୍ୟକ୍ରମ ଏ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ତ୍ରିସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ପ୍ରଥମ ସ୍ତରରେ ଆମେ ଏଇ ଅଗଷ୍ଟ ମାସ 24, 25, 26 3 ଦିନ ପିଲାମାନଙ୍କ ମଧ୍ୟରେ ଏକକ ଅଭିନୟ ପ୍ରତିଯୋଗିତାର ଆରମ୍ଭ କରିବୁ ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ଟେଡ଼୍ ହେବେ ସେମାନେ ଫାଇନାଲକୁ ଯାଇକି ଅକ୍ଟୋବର ମାସରେ ଫାଇନାଲ ଦେବେ। ସେପ୍ଟେମ୍ବର ମାସରେ 24, 25, 26, 27 4 ଦିନ ଆମେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପ୍ରତିଯୋଗିତା କରିବୁ ଜୁନିୟର ଏବଂ ସିନିୟର ଲେଭୁଲରେ। ସେଟା ତାର ଯେଉଁମାନେ ପୁରସ୍କୃତ ଯେଉଁମାନେ ପ୍ରତିଭା ଚିହ୍ନଟ ହେବେ ସେମାନଙ୍କୁ ମଧ୍ୟ ଅକ୍ଟୋବର ମାସରେ ଶେଷ ପର୍ଯ୍ୟାୟରେ ପୁରସ୍କୃତ କରାଯିବ। ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଅକ୍ଟୋବର 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେବ। ସେଥିରେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ ଏଇ ଜିଲ୍ଲାରେ ଆପାତତଃ ଅନ୍ତତଃ ଆମେ ପାଇଛୁ ଏଣ୍ଟ୍ରି। 35ଟି ବିଦ୍ୟାଳୟକୁ ଆମେ ସ୍ଥାନିତ କରିବୁ, ସେଇ ବିଦ୍ୟାଳୟର ପିଲାମାନେ ନାଟକ କରିବେ ଏବଂ ଶେଷ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ଆମ କଳାକାରର ବାର୍ଷିକୋତ୍ସବ ମଧ୍ୟ ଅନୁଷ୍ଠିତ ହେବ, ସେଥିରେ ଆମେ 2 ଦିନ 2ଟି ନାଟକ କରିବୁ।